ହ୍ୟାଲୋ ଟୁ ଏସ୍ ଏସ୍ ଓଡ଼ିଆ ଟ୍ୟୁଟୋରିଆଲ୍ ଆଜି ଆମେ ମହାପାତ୍ର ନୀଳମଣି ସାହୁଙ୍କର ଗଳ୍ପର କେତେକ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପିଲାମାନେ ଆଲୋଚନା କରିବା ଡିସକ୍ରିପସନରେ ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଲିଙ୍କ ଦିଆଯାଇଛି ସେଥିରେ ମଧ୍ୟ ଆପଣ ସମସ୍ତେ ଜଏନ୍ କରିପାରିବେ ଟେଲିଗ୍ରାମରେ ପ୍ରତ୍ୟେକ ଦିନ କିଛି କିଛି ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରାଯାଉଛି ଟେଲିଗ୍ରାମ୍ ଚ୍ୟାନେଲର ଲିଙ୍କ ମଧ୍ୟ ଡିସକ୍ରିପସନରେ ରହିଛି ଠିକ୍ ଅଛି ସମସ୍ତଙ୍କୁ ସ୍ୱାଗତ ପିଲାମାନେ ପ୍ରଥମ ପ୍ରଶ୍ନ ହେଉଛି ଅଭିଶପ୍ତ ଗନ୍ଧର୍ବର ରଚୟିତା କିଏ ଅପସନ ହେଉଛି ରାଜଶେଖର ରାୟ କିଶୋରୀ ଚରଣ ଦାସ ମହାପାତ୍ର ନୀଳମଣି ସାହୁ ମନୋଜ ଦାସ ଏହା ସଠିକ ଉତ୍ତର କଣ କୁହନ୍ତୁ ଯୋଉମାନେ ବି ପିଲାମାନେ ଲାଇଭ ଅଛନ୍ତି ସମସ୍ତେ ଭିଡିଓଟିକୁ ନିଜ ସାଙ୍ଗସାଥି ମହାପାତ୍ର ନୀଳମଣି ସାହୁ ଭେରି ଗୁଡ୍ ପିଲାମାନେ ସମସ୍ତଙ୍କର ଉତ୍ତର ସଠିକ ରହିଛି ଅଭିସପ୍ତକ ଗନ୍ଧାରବର ରଚୟ ହେଉଛନ୍ତି ମହାପାତ୍ର ନୀଳମଣି ସାହୁ নুহে তা ভিতরে সুপ্ত মনুষ্যতা হি দিনে এ প্রুথিবকু কু রক্ষা করব এ কেউ গল্পরে রয়েছে অপশন হচ্ছে অন্ধরা সূর্য আকাশ পাত অন্য রূপ রূপা প্রেম ও ত্রিভুজ মনুষ্য নুহ তা মনুষ্যতা দিনে এ পৃথিবী রক্ষা করব এ কেউ গল্পরে রয়েছে ଏହା ପିଲାମାନେ ଅନ୍ଧ ରାତିର ସୂର୍ଯ୍ୟ ଗଳ୍ପରେ ରହିଛି ଏ ହେଉଛି ଏହାର ସଠିକ ଉତ୍ତର ଗନ୍ଧର୍ବ ଗଳ୍ପ ସଂକଳନରେ କେତେ ଗୋଟିଏ ଗଳ୍ପ ସଂକଳିତ ଅପସନ ହେଉଛି ଆଠ ଦଶ ଏଗାର ନା ବାର ଅଭିଶପ୍ତ ଗନ୍ଧର୍ବ ଗଳ୍ପ ସଂକଳନ ଟିରେ କେତେ ଗୋଟିଏ ଗଳ୍ପ ସଂକଳିତ ମହାପାତ୍ର ନୀଳମଣି ସାହୁଙ୍କର ଗଳ୍ପ ସଂପର୍କରେ ଆଲୋଚନା ଭିଡିଓଟି ପ୍ଲେଲିଷ୍ଟ ରହିଛି ଯୋଉମାନେ ଆଲୋଚନାରେ ଭିଡିଓଟି ଦେଖି ନାହାନ୍ତି ପିଲାମାନେ ନିଶ୍ଚିନ୍ତ ଭାବରେ ଆଲୋଚନା ଭିଡିଓଟି ଦେଖିଦେବେ ଗନ୍ଧର୍ବ ଗଳ୍ପ ସଂକଳନ ଟିରେ ଏଗାର ଗୋଟିଏ ଗଳ୍ପ ସଂକଳିତ ସି ହେଉଛି ଏହାର ସଠିକ ଉତ୍ତର କେଉଁଠି ମହାପାତ୍ର ନୀଳମଣି ସାହୁଙ୍କ ପ୍ରଥମ ଗଳ୍ପ ରଚନା ଅପସନ ହେଉଛି ପ୍ରେମ ଓ ତ୍ରିଭୁଜ ମିଛ ବାଘ ସୁମିତ୍ରାର ହସ ବିଷ୍ଣୁ ମାୟା କେଉଁଟି ମହାପାତ୍ର ନୀଳମଣି ସାହୁଙ୍କ ପ୍ରଥମ ଗଳ୍ପ ରଚନା ପ୍ରେମ ତ୍ରିଭୁଜ ଗଳ୍ପ ପିଲାମାନେ ପ୍ରେମ ଓ ତ୍ରିଭୁ ତ୍ରିଭୁଜ ହେଉଛି ଉଣେଇଶହ ବାଉନ ମିଛ ଭାଗ ହେଉଛି ଉଣେଇଶହ ପଞ୍ଚାବନ ସୁମିତ୍ରାର ହସ ହଉଛି ଉଣେଇଶହ ଏକଷଠି ବିଷ୍ଣୁ ମାୟା ହେଉଛି ଉଣେଇଶହେ ଯେ କେବେ କେଉଁ କେଉଁ ଗଳ୍ପ ଗୁଡିକ ରଚନା କାଳ ମନେ ରଖିଥିବେ ରଚନା କାଳ ଅନୁସାରେ ସଜାଇ ଲେଖନ୍ତୁ ପ୍ରଶ୍ନ ଆସିଥାଏ ସେଥିପାଇଁ ଗୁଡିକ ମନେ ରଖିବେ ଭଲ ଭାବରେ ନେକ୍ସଟ କୋଶ୍ଚିନ୍ ହେଉଛି ଅନ୍ଧ ରାତିର ସୂର୍ଯ୍ୟର ରଚନା କାଳ କେତେ ଅପସନ ହଉଛି ଉଣେଇଶହ ବାଷଠି ଉଣେଇଶହ ଏକସ୍ତରୀ ଉଣେଇଶହ ଚଉସ୍ତରି ଉଣେଇଶହ ଛଅସ୍ତରି ଅନ୍ଧ ରାତିର ସୂର୍ଯ୍ୟର ରଚନା କାଳ କେତେ ଉଣେଇଶହ ଏକସ୍ତରି ଉତ୍ତର ଉଣେଇଶହ କେଉଁ ପୁସ୍ତକ ପାଇଁ ମହାପାତ୍ର ନୀଳମଣି ସାହୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ଵାରା ପୁରସ୍କୃତ ପ୍ରେମ ଓ ତ୍ରିଭୁଜ ସେକାଳ ପଖାଳ ପାପ ଓ ମୁକ୍ତି ଅଭିଶପ୍ତ ଗନ୍ଧର୍ବ କେଉଁ ପୁସ୍ତକ ପାଇଁ ମହାପାତ୍ର ନୀଳମଣି ସାହୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ଵାରା ପୁରସ୍କୃତ ଏହାର ସଠିକ ଉତ୍ତର ହେଉଛି ପିଲାମାନେ ଅଭିଶପ୍ତ ଗନ୍ଧର୍ବ ଅଭିଶପ୍ତ ଗନ୍ଧର୍ବ ପାଇଁ ଉଣେଇଶହ ଚଉରାଅଶୀ ରେ ଉଣେଇଶହ ଚଉରାଅଶୀ ରେ ମହାପାତ୍ର ନୀଳମଣି ସାହୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ଵାରା ପୁରସ୍କୃତ ସମସ୍ତଙ୍କର ଉତ୍ତର ପିଲାମାନେ ସଠିକ ରହିଛି ଭେରି ଗୁଡ ନେକ୍ସଟ କୋଶ୍ଚିନ୍ ହେଉଛି ଅନ୍ୟ ରୂପ ରୂପାନ୍ତର ଗଳ୍ପ ସଂକଳନ ଟିରେ କେତେ ଗୋଟିଏ ଗଳ୍ପ ସଂକଳିତ ଅପସନ ହେଉଛି ଆଠ ନଅ ଏଗାର ନା ବାର ଅନ୍ୟ ରୂପ ରୂପାନ୍ତର ଗଳ୍ପ ସଂକଳନରେ କେତେ ଗୋଟିଏ ଗଳ୍ପ ରହିଛି କୁହନ୍ତୁ ଏହାର ସଠିକ ଉତ୍ତର ହେଉଛି ବାର ଗୋଟି ଗଳ୍ପ ରହିଛି ଉଣେଇଶହ ଅଠସ୍ତରୀ ମସିହାରେ କେଉଁ ଗଳ୍ପ ପୁସ୍ତକ ପାଇଁ ମହାପାତ୍ର ନୀଳମଣି ସାହୁ ଓଡିଶା ସାହିତ୍ୟ ଏକାଡେମୀ ଦ୍ଵାରା ପୁରସ୍କୃତ ଅପସନ ହେଉଛି ଆକାଶ ପାତାଳ ଅଭିଶପ୍ତ ଗନ୍ଧର୍ବ ଅନ୍ୟ ରୂପ ରୂପାନ୍ତର ପ୍ରେମ ଓ ତ୍ରିଭୁଜ ଉଣେଇଶହ ଅଠସ୍ତରୀ ମସିହାରେ କେଉଁ ଗଳ୍ପ ପୁସ୍ତକ ପାଇଁ ମହାପାତ୍ର ନୀଳମଣି ସାହୁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ଵାରା ପୁରସ୍କୃତ କୁହନ୍ତୁ ଉଣେଇଶହରେ ରହିଛି କେଉଁ ଗଳ୍ପ ପୁସ୍ତକ ପାଇଁ ମହାପାତ୍ର ନୀଳମଣି ସାହୁ ସାରଳା ପୁରସ୍କାର ପ୍ରାପ୍ତ ଅପସନ ହଉଛି ପାପ ଓ ମୁକ୍ତି ସେକାଳ ପଖାଳ ଅଭିଶପ୍ତ ଗନ୍ଧର୍ବ ସୁମିତ୍ରାର ହସ କେଉଁ ଗଳ୍ପ ପୁସ୍ତକ ପାଇଁ ମହାପାତ୍ର ନୀଳମଣି ସାହୁ ସାରଳା ପୁରସ୍କାର ପ୍ରାପ୍ତ ଏହାର ପିଲାମାନେ ଅଭିସପ୍ତ ଗନ୍ଧର୍ବ ସି ହଉଛି ଏହାର ସଠିକ ଉତ୍ତର ଅଭିଶପ୍ତ ଗନ୍ଧର୍ବ ପୁସ୍ତକ ପାଇଁ କେବେ ସାରଳା ପୁରସ୍କାର ପାଇଥିଲେ ଅପସନ୍ ହେଉଛି ଉଣେଇଶହ ଅଶୀ ଉଣେଇଶହ ଏକାଅଶୀ ଉଣେଇଶହ ଗନ୍ଧର୍ବ ପୁସ୍ତକ ପାଇଁ ମହାପାତ୍ର ନୀଳମଣି ସାହୁ କେବେ ସାରଳା ପୁରସ୍କାର ପାଇଥିଲେ ଉଣେଇଶହ ତେୟାଅଶୀରେ ଡି ହଉଛି ଏହାର ସଠିକ ଉତ୍ତର ଉଣେଇଶହ ତେୟାଅଶୀ କୋଶ୍ଚିନ୍ ପିଲାମାନେ ରହିଛି କେଉଁଠି ଏକ କ୍ଲାସିକ ସୃଷ୍ଟି ଅପସନ୍ ହେଉଛି ଅନ୍ୟ ରୂପ ରୂପାନ୍ତର ଶେଷ ସନ୍ଧ୍ୟାର ପ୍ରଳାପ କପତ ପକ୍ଷୀ ଗୁରୁମର ବିହଙ୍ଗର ଉଚ୍ଚାକାଂକ୍ଷା ଏ ଚାରି ଗୋଟିଏ ଗଳ୍ପ ହେଉଛି ମହାପାତ୍ର ନୀଳମଣି ସାହୁଙ୍କର ଚାରି ଗୋଟିଏ ଗଳ୍ପ ମଧ୍ୟରୁ କେଉଁ ଗଳ୍ପଟି ହେଉଛି ଏକ କ୍ଲାସିକ ସୃଷ୍ଟି ଏହାର ସଠିକ ଉତ୍ତର ହଉଛି ପିଲାମାନେ କପୋତ ପକ୍ଷୀ ଗୁରୁମର ଏଇ ଗଳ୍ପଟି ହେଉଛି ଏକ କ୍ଲାସିକ ସୃଷ୍ଟି କେଉଁ ଗଳ୍ପ ପ୍ରେମହୀନ ଜୀବନ ଉପରେ ଏକ ପ୍ରଚଣ୍ଡ ଆଘାତ ଅପସନ ହେଉଛି ମୂର୍୍ଛିତ ବିଷାଦର ମୂର୍ଚ୍ଛିତ ହେବ ଅନ୍ୟ ରୂପ ରୂପାନ୍ତର ମାତାଜୀର ପରିପୂରକ ଅସ୍ତ ସୂର୍ଯ୍ୟର ରଙ୍ଗ କେଉଁ ଗଳ୍ପ ପ୍ରେମହୀନ ଜୀବନ ଉପରେ ଏକ ପ୍ରଚଣ୍ଡ ଆଘାତ ଏହାର ସଠିକ ଉତ୍ତର ପିଲାମାନେ ଅନ୍ୟ ରୂପ ରୂପାନ୍ତର ବି ହେଉଛି ଏହାର ସଠିକ ଉତ୍ତର ଗଞ୍ଜେଇ ଓ ଗବେଷଣା ପୁସ୍ତକର ରଚନା କାଳ କେବେ ଅପସନ ହଉଛି ଉଣେଇଶହ ପଞ୍ଚାବନ ଉଣେଇଶହ ସତାବନ ଉଣେଇଶହ ଅଠାବନ ନା ଉଣେଇଶହ ଏକ କିଛି ବହିରେ ଉଣେଇଶହ ଷାଠିଏ ଲେଖା ଯାଇଛି ପିଲାମାନେ ଉଣେଇଶହ ଏକଷଠି ହଉଛି ଏହାର ସଠିକ ଉତ୍ତର ଉଣେଇଶହ ଷାଠିଏ ନୁହେଁ ଗଞ୍ଜେଇ ଗବେଷଣା ପୁସ୍ତକ ରଚନା କଳା ହେଉଛି ଉଣେଇଶହ ଏକଷଠି କେଉଁ ଗଳ୍ପରେ ରହିଛି ହରିଜନ ଚୌକିଦାରଙ୍କ ଭାରତ ମାତା ଜାଗତିଆର ହୁସିଆର ଭାଇ ହୁସିଆର ସ୍ମୃତି ଆଲୋଚନା କଲାବେଳେ ସମସ୍ତ କଥା ଆଲୋଚନା କରିଥିଲି ପିଲାମାନେ ଅପସନ୍ ହେଉଛି ଉଦ୍ଧବା ମଳିଙ୍କ ଇତିବୃତ୍ତି ନିହାଲ ମଉସା ଚରିତା ମୃତ ଗୁଣିଆ ଗୁଣାର୍ ନବ ଅନ୍ତୁ ପ୍ରହରାଜ ମିଛୁ ଅବଧାନ ଦର୍ପ ଦଳନ ବି ସମ୍ବାଦ ଏଗୁଡିକ ହେଉଛି ଗଳ୍ପର ନାମ କେଉଁ ଗଳ୍ପରେ ରହିଛି ହରିଜନ ଚୌକିଦାରଙ୍କ ଭାରତ ମାତା ଜାଗତିଆର ହୁସିୟାର ଭାଇ ହୁସିୟାର ସ୍ମୃତି ଏହାର ସଠିକ ଉତ୍ତର କଣ ହବ କୁହନ୍ତୁ ଉଦ୍ଧବା ମଳିଙ୍କ ଇତିବୃତ୍ତି ଏ ହେଉଛି ଏହାର ସଠିକ ଉତ୍ତର ପିଲାମାନେ ପ୍ରତାପୀ ରାଜପୁତ୍ର ବଂଶଧରଙ୍କ ମିଥ୍ୟା କଥନର ଆମୋଦପ୍ରଦ ଚିତ୍ର କେଉଁ ଗଳ୍ପଟିରେ ଦେଖିବାକୁ ମିଳେ ଅପସନ୍ ହେଉଛି ଉଦି ବେହେରା କାଳେସୀ ମୁଁ ଓ ପେଙ୍ଗା ଉଛବା ସମ୍ବାଦ ନିହାଲ ମଉସା ଚରିତାମୃତ ଉଦ୍ଧବା ମଳିଙ୍କ ଇତିବୃତ୍ତି ଗୁଣିଆ ଗୁଣାର୍ ନନ୍ତୁ ପ୍ରହରାଜ ପ୍ରତାପୀ ରାଜପୁତ୍ର ବଂଶଧରଙ୍କ ମିଥ୍ୟା କଥନର ଆମୋଦପ୍ରଦ ଚିତ୍ର କେଉଁ ଗଳ୍ପଟିରେ ଦେଖିବାକୁ ମିଳିଥାଏ ନିହାଲ ମଉସା ଚରିତ ମୃତ ଗଳ୍ପ ପିଲାମାନେ ଗଳ୍ପ ଗୁଡିକ ମଧ୍ୟ ମନେ ରଖିଥିବେ ଉଦି ବେହେରା କାଳେ ମୁଁ ଓ ପେଙ୍ଗା ଉତ୍ସବା ସମ୍ବାଦ ଏ ହଉଛି ଗୋଟେ ଗଳ୍ପ ଉଦ୍ଧବା ମଳିଙ୍କ ଇତିବୃତ୍ତି ଗୁଣିଆ ଗୁଣାର୍ଣବ ଅନ୍ତୁ ପ୍ରହରାଜ ଇ ହଉଛି ଗୋଟେ ଗୋଟେ ଗଳ୍ପର ନାମ ଏଗୁଡ଼ିକ ମନେ ରଖିବେ ଶୁଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାହା ଏହାର ରଚନା କାଳ କେବେ ଅପସନ୍ ହଉଛି ଉଣେଇଶହ ବାଉନ ଉଣେଇଶହ ପଞ୍ଚାବନ ଉଣେଇଶହ ସତାବନ ନା ଉଣେଇଶହ ଏକଷଠି ଶୁଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାର ରଚନା କାଳ କେବେ ଉଣେଇଶହ ସତାବନ ଶୁଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାର ରଚନା କାଳ ହେଉଛି କେତେ ଉଣେଇଶହ ସତାବନ ଶକୁନ୍ତଳା କେଉଁ ଗଳ୍ପର ଏକ ଚରିତ୍ର ଅପସନ ହଉଛି ପ୍ରେମର କ୍ଷୁଧା ଅଭିନୟର ଲୁହ ଡାକ୍ତର ମୂଳାୟିନୀ ଦେବୀ ସବୁ ମିଛ ଶକୁଳା କେଉଁ ଗଳ୍ପର ଏକ ଚରିତ୍ର ଶକୁନ୍ତ୍ର ଶୁଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା ଗ୍ରନ୍ଥର ପରିବର୍ତ୍ତିତ ରୂପ ହେଉଛି କେଉଁଟି ଅପସନ ହେଉଛି ରାନୁ ଅପାଠାରୁ ପୋଷି ପର୍ଯ୍ୟନ୍ତ ଅନ୍ୟ ରୂପ ରୂପାନ୍ତର ବୃନ୍ଦାବନର ଶେଷ ଧୂପ ପାପ ଓ ମୁକ୍ତି ଶୁଣନ୍ତୁ ସର୍ବେ ଅମୃତ ଠାରୁ ପୁଷି ପର୍ଯ୍ୟନ୍ତ ଗଳ୍ପ ମନେ ରଖିଥାନ୍ତୁ ପିଲାମାନେ ଶୁଣନ୍ତୁ ସର୍ବେ ଅମୃତସେ ପୁତ୍ରା ଗ୍ରନ୍ଥର ପରିବର୍ତ୍ତିତ ଯୋଉ ରୂପ ହେଇଛି ତାହା ହଉଛି ରାନୁ ଅପା ଠାରୁ ପୁଷି ପର୍ଯ୍ୟନ୍ତ ଗଳ୍ପ ନେକ୍ସଟ କୋଶ୍ଚନ ହେଉଛି ଧରମ କୁଣ୍ଡ କେଉଁ ଗଳ୍ପର ନାୟକ ଅପସନ୍ ହେଉଛି ଧନେଶ୍ୱର ଚରିତ ଘୋଡ଼ା ଡିମ୍ବ ଗପ ଲାଗି ଘଟଣାଟିଏ ବାଘର ବିଳାପ ଧରମକୁଣ୍ଡ କେଉଁ ଗଳ୍ପର ଚରିତ୍ର ଧରମକୁଣ୍ଡ ହେଉଛି ବାଘର ବିଳାପ ଗଳ୍ପର ଏକ ଚରିତ୍ର ତାର ନାମ କଣ ସେ ନାୟକର ନାମ ହେଉଛି ଧରମକୁଣ୍ଡ ନିବେଦିତାର ନୈଶାଭିସାର ଗଳ୍ପ ସଂକଳନରେ କେତେ ଗୋଟିଏ ଗଳ୍ପ ସଂକଳିତ ଅପସନ ହଉଛି ପାଞ୍ଚ ସାତ ବାର ନା ଅଠର ନିବେଦିତାର ନଈାଭିସାର ଏଇ ଯୋଉ ଗଳ୍ପ ସଂକଳନ ଟି ରହିଛି ଏହା ହଉଛି ମହାପାତ୍ର ନୀଳମଣି ସାହୁଙ୍କର ଗଳ୍ପ ସଂକଳନ ପିଲାମାନେ ଏଥିରେ କେତେ ଗୋଟିଏ ଗଳ୍ପ ରହିଛି ଏଥିରେ ପାଞ୍ଚ ଗୋଟିଏ ଗଳ୍ପ ରହିଛି ପାଞ୍ଚ ଗୋଟି ଗଳ୍ପ କଣ କଣ ମୁଁ ଆପଣ ମାନଙ୍କୁ କହି ରଖୁଛି ଆପଣମାନେ ଲେଖିକି ରଖିଥାନ୍ତୁ ଏକ ରେ ହେଉଛି ନିବେଦିତାର ନୈଶାଭିସାର ଦୁଇରେ ହେଉଛି ଅହଲ୍ୟା ଦେବୀଙ୍କ ପ୍ରେମ ସମାଧି ତିନିରେ ହେଉଛି ସେଇ ବାସ୍କେଟ ସେଇ ବ୍ରିଫକେଶ ଚାରିରେ ହେଉଛି ଶ୍ରୀମତୀ ରାୟ ସିଂ ପାଞ୍ଚରେ ହେଉଛି ଡକ୍ଟର ନିହାରିକା ଦାସ ସମୀପେଶୁ ଏଇ ପାଞ୍ଚ ଗୋଟିଏ ଗଳ୍ପକୁ ନେଇ ନିବେଦିତାର ନୈଶାଭିସାର ଗଳ୍ପ ସଂକଳନଟି ଠିକ ଅଛି ନେକ୍ସଟ କୋଶ୍ଚିନ୍ ହେଉଛି ନାରୀ ଜୀବନର ନିସଙ୍ଗତା ବୋଧକୁ ନେଇ ରଚିତ ଗଳ୍ପ କେଉଁଟି ଅପସନ୍ ହେଉଛି ରାନୁ ଅପାଠାରୁ ପୁଷି ପର୍ଯ୍ୟନ୍ତ ନିବେଦିତାର ନୈଶାଭି ନାରୀ ଜୀବନର ନିସଙ୍ଗତା ବୋଧକୁ ନେଇ ରଚିତ ଗଳ୍ପ କେଉଁଠି ଏହାର ସଠିକ ଉତ୍ତର ହେଉଛି ପିଲାମାନେ ନିବେଦିତାର ନୈଶାଭିସାର ନିବେଦିତାର ନୈଶାଭିସାର ଯୋଉ ଗଳ୍ପ ସଂକଳନରେ ପାଞ୍ଚ ଗୋଟିଏ ଗଳ୍ପ କଣ କଣ ରହି ସଂକଳିତ ହୋଇଛି ସେଗୁଡ଼ିକ ଆପଣ ମାନେ ଲେଖିକି ରଖିଥିବେ ନେକ୍ସ କୂପାନ୍ତରରେ ସଂକଳିତ ଗଳ୍ପ ଗୁଡ଼ିକ ମଧ୍ୟରୁ କେଉଁଠି ଏକ ଦୀର୍ଘ ଗଳ୍ପ ବହୁଆର ଉଚ୍ଚ ଯେତେବେଳେ ବି କ୍ଲାସ୍ କରାଯାଉଛି ସମସ୍ତେ ପେନ୍ ପେପରକୁ ପାଖରେ ରଖିଥିବେ କାହିଁକି ନା କ୍ଲାସ୍ ସମୟରେ କିଛି କିଛି ମଲ୍ଟିପଲ କୋଶ୍ଚିନ୍ ଆଲୋଚନା ସମୟରେ ମଧ୍ୟ କିଛି କିଛି ଆପଣ ମାନଙ୍କୁ ମୁଁ ତଥ୍ୟ ଗୁଡ଼ିକ ଦେଉଛି ସେଗୁଡ଼ିକ ଲେଖିକି ରଖିବେ ଲେଖିବା ଦ୍ଵାରା ମଧ୍ୟ ଆପଣ ମାନଙ୍କର ମନେ ରହିବ ଏଇ ଗଳ୍ପ ସଂକଳନ ଟିରେ ସବୁଠାରୁ କ୍ଷୁଦ୍ର ଗଳ୍ପ ହେଉଛି ତିନି ପୃଷ୍ଠାର ଏକ ଗଳ୍ପ ଯାହାକି ବିହଙ୍ଗର ଉଚ୍ଚାକାଂକ୍ଷା ମନେ ରଖିଥାନ୍ତୁ ପିଲାମାନେ କପୋତ ପକ୍ଷୀ ଗୁରୁମୋର ହଉଛି ଷାଠିଏ ପୃଷ୍ଠାର ଏକ ଦୀର୍ଘ ଗଳ୍ପ ବିହଙ୍ଗର ଉଚ୍ଚାକାଂକ୍ଷା ହଉଛି ସବୁଠାରୁ କ୍ଷୁଦ୍ର ଗଳ୍ପ ତାର ପୃଷ୍ଠ ସଂଖ୍ୟା ହଉଛି ତିନି କୋଶ୍ଚନ ସଂକର୍ଷଣ ପ୍ରଧାନ କେଉଁ ଗଳ୍ପର ଏକର ବିଳାପ କଇଁଚଣ ପ୍ରଧାନ କେଉଁ ଗଳ୍ପର ଚରିତ୍ର ସୁନନ୍ଦାର ଲୁହ ସୁନନ୍ଦାର ଲୁହ ଗଳ୍ପର ଚରିତ୍ର ହଉଛି କି ନା ସଂକର୍ଷଣ ପ୍ରଧାନ ନେକ୍ସଟ କୋଶ୍ଚିନ୍ ରହିଛି କେଉଁଟି ମହାପାତ୍ର ନୀଳମଣି ସାହୁଙ୍କ ରଚନା ଅପସନ୍ ହେଉଛି ଚନ୍ଦ୍ରମାର ଚୁଡ଼ି ପ୍ରତିମା ନାୟକ ଅଳକା ସାନ ସୁମିତ୍ରାର ହସ କେଉଟି ମହାପାତ୍ର ନୀଳମଣି ସାହୁଙ୍କ ରଚନା ପିଲାମାନେ ସୁମିତ୍ରାର ହସ ହେଉଛି ନୀଳମଣି ସାହୁଙ୍କର ରଚନା ଚନ୍ଦ୍ରମାର ଚୁଡ଼ି ହେଉଛି ରମାକାନ୍ତ ରଥଙ୍କ ରଚନା ପ୍ରତିମା ନାୟକ ହେଉଛି ସଚି ରାଉତରାୟଙ୍କ ରଚନା ଅଳକା ସାନ୍ୟାଲ ହେଉଛି ଗୁରୁପ୍ରସାଦ ମହାନ୍ତିଙ୍କ ରଚନା ଯେଉଁପରି ଭାବରେ ଚନ୍ଦ୍ରମାର ଚୁଡ଼ି ପ୍ରତିମା ନାୟକ ଅଳକା ସାନ ଗ୍ରହଣ କରାଯାଇଛି ସେହିପରି ଭାବରେ ସୁମିତ୍ରା ଚରିତ୍ରଟିକୁ ମଧ୍ୟ ଏଠାରେ ଗାଳ୍ପିକ ଗ୍ରହଣ କରିଛନ୍ତି ଠିକ ଅଛି ହେଉଛି ଆଜିର ଶେଷ ପ୍ରଶ୍ନ ରହିଛି କେଉଁ ଗଳ୍ପଟି ଫକୀର ମୋହନଙ୍କ ପେଟେଣ୍ଟ ମେଡିସିନ ଗଳ୍ପକୁ ଅନୁସରଣ କରି ଲିଖିତ ଅପସନ୍ ହେଉଛି ରାତ୍ରିର ତପସ୍ୟା ଚଷା ଝିଅ ଓ ରଜା ପୁଅ ମୁଁ ମକରା କହୁଛି ପ୍ରଳାପ ବିଳାପ କେଉଁ ଗଳ୍ପଟି ଫକୀର ମୋହନଙ୍କ ପେଟେଣ୍ଟ ମେଡିସିନ ଗଳ୍ପକୁ ଅନୁସରଣ କରି ଲିଖିତ ଏହାର ସଠିକ ଉତ୍ତର ହେଉଛି ପିଲାମାନେ ମୁଁ ମକରା କହୁଛେ ଫକୀର ମୋହନଙ୍କ ନୀଳମଣି ସାହୁ ରହିଛି ସୁନନ୍ଦାର ଲୁହ ଅଲଗା ଅଲଗା ସୁନନ୍ଦାର ଲୁହ ଗୋଟେ ଗଳ୍ପର ନାମ ଅନ୍ୟ ଏକ ଗଳ୍ପ ହଉଛି ସୁମିତ୍ରାର ହସ ପିଲାମାନେ ଏ ଗଳ୍ପରେ କନଫ୍ୟୁଜ ହେବେ ନାହିଁ ଯେ କହିବେନି ଯେ ଭୁଲ ଅଛି ବୋଲି ଦୁଇଟି ଅଲଗା ଅଲଗା ଗପ ରହିଛି ଠିକ ଅଛି ଇଏ ଥିଲା ଆଜିର ପଚିଶ ଗୋଟିଏ ପ୍ରଶ୍ନ ପିଲାମାନେ ଯାହାକି ଆମେ ଆଲୋଚନା କଲେ ପରବର୍ତ୍ତୀ ସମୟରେ ଏହିପରି ଭାବରେ ସିଲାବସ୍ ଆଲୋଚନା ଟିକୁ ପିଲାମାନେ ଏଇଠି କରିବା ଯୋଉମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡିଓଟିକୁ ଲାଇକ୍ କରିନାହାନ୍ତି ଲାଇକ୍ କରିଦେବେ ସାଙ୍ଗସାଥି ମାନଙ୍କୁ ମଧ୍ୟ ସେୟାର କରିବେ ପ୍ରତ୍ୟେକ ଦିନ ରାତି ଦଶଟାରେ କ୍ଲାସ କରାଯାଉଛି ସମସ୍ତେ କ୍ଲାସ ରେ ପିଲାମାନେ ସଠିକ ସମୟରେ ଯୋଗଦେବେ ডিসক্রিপশন রে সমস্ত সোশিয়াল মিডিয়া প্ল্যাটফর্ম লিঙ্ক রয়েছে সেখানে আপনার সমস্ত জয়েন করে যে বর্তমান পর্যন্ত চ্যানেলটি সবসক্রাইব করে পালা সমস্ত চ্যানেলটি সবসক্রাইব করে ঠিক আছে থ্যাংক ইউ গুড নাইট